ନମସ୍କାର, ମୁଁ ସରପଞ୍ଚରେ ଠିଆ ହେଇଛି ସୂର୍ଯ୍ୟ ଚିହ୍ନରେ କୁଜୁଡ଼ି ଗ୍ରାମ ପଞ୍ଚାୟତ, ତେଣୁ ଆପଣମାନଙ୍କର ଆଶୀର୍ବାଦ ମୁଁ କାମନା କରୁଛି। ଠିକ୍ ଅଛି ଆଜ୍ଞା, ନମସ୍କାର। ଟିକେ ଏଥର ଆଉ ଥରେ ସରପଞ୍ଚରେ ଠିଆ ହେଇଛି, ତେଣୁ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ମୁଁ ସୂର୍ଯ୍ୟ ଚିହ୍ନ ମୋର ହେଇଛି। ନମସ୍କାର, ମୁଁ କୁଜୁଡ଼ି ଜିତିରେ ସରପଞ୍ଚ ଭାବରେ ସୂର୍ଯ୍ୟ ଚିହ୍ନରେ ଠିଆ ହେଇଛି। ମୁଁ ଆପଣମାନଙ୍କର କାମ କରିବା ପାଇଁ ମୁଁ ତ ତ୍ରିସ୍ତରୀୟ ପଞ୍ଚାୟତ ରାଜ ନିର୍ବାଚନରେ ଇଏରେ ସରପଞ୍ଚ ଭାବରେ ଠିଆ ହେଇଛି।